ଜେନାରାୟଣ ବାବୁ, ଦେଖନ୍ତୁ ଅନେକ ଟ୍ୱିଟ୍ ଅନେକ ଜଣ କରିଛନ୍ତି, ଆପଣ ଏଇଥର ଏତେ ପ୍ରତିକ୍ରିୟାତ୍ମକ କାହିଁକି ହେଲେ? ବବି ଦାସଙ୍କ ଟ୍ୱିଟ୍କୁ ନେଇକି କାହିଁକି ଏତେ ରିଆକ୍ଟ କଲେ? ବବି ଦାସଙ୍କ ସହିତ ଜୟନାରାୟଣ ମିଶ୍ରଙ୍କ ସମ୍ପର୍କ କେମିତି? ବବି ଦାସଙ୍କ ସହିତ ମୋର କିଛି ସମ୍ପର୍କ ନୁହେଁ, ସେ ତ ଯାଜପୁରର MLA। ମୁଁ କେବଳ ତାଙ୍କ ସହିତ ବିଗତ 2009 2014 ମୁଁ ତାଙ୍କ ସେ MLA ଥିଲେ, ମୁଁ MLA ଥିଲି, ଏବଂ ପରବର୍ତ୍ତୀ କାଳରେ ସେ କୌଣସି ପ୍ରକାରରେ ରାଜ୍ୟର ଗୋଟେ ସରକାରରେ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରୁଛନ୍ତି, ଦଳ ଭିତରେ ବି ପ୍ରମୁଖ ସ୍ଥାନ। ତାଙ୍କର ସହିତ ମୋର କିଛି ଏମିତି ବ୍ୟକ୍ତିଗତ ସଂଘର୍ଷ ନାହିଁ କି ଲାଇନ୍ କଟୁନାହିଁ, କିନ୍ତୁ ମୋତେ ସେଇ ଲୋକକୁ ଖରାପ ଲାଗେ ଯେ ଲୋକ ଗୋଟିଏ କଥା କହେ ଏବଂ ଓଲଟିଏ କଥା କରେ। ବବି ଦାସଙ୍କର ବିରୁଦ୍ଧରେ ବହୁତ ଅଭିଯୋଗ ଅଛି, ସେ ବ୍ଲାକ୍ ରୁଜ୍ର କଥା କହନ୍ତୁ କି ଅନ୍ୟାନ୍ୟ କଥା କହନ୍ତୁ, ଦଳକୁ ଦଳରେ ପ୍ରଶାସନକୁ ଲଗେଇକରି ଲୋକଙ୍କ ଉପରେ ଅତ୍ୟାଚାର କରନ୍ତୁ କି ଏସବୁ କଥା ବହୁତ ଗୁଡ଼ିଏ ଅଭିଯୋଗ ତାଙ୍କ ନାଁରେ ଅଛି। ସେ ଅନ୍ୟକୁ ଉପଦେଶ ଦେବା ପରିବର୍ତ୍ତେ ସେ ଉପଦେଶ ଗୁଡ଼ାକୁ ନିଜ ଉପରେ କାର୍ଯ୍ୟକାରୀ କରିବା କଥା, ସେଥିପାଇଁ ମୁଁ ତାଙ୍କୁ ଟ୍ୱିଟ୍ କରିକି କହିଲି। ଯଦି ଅଣ୍ଡା ମାଡ଼ କଥା କହୁଛନ୍ତି, ଦେଖନ୍ତୁ ଅଣ୍ଡା ମାଡ଼ ଆମେ ଆରମ୍ଭ କରିଛୁ, ଅଣ୍ଡା ମାଡ଼ ସେମାନେ ବୈଜୟନ୍ତ ପଣ୍ଡାକୁ କେନ୍ଦ୍ରାପଡ଼ାରେ ଅଣ୍ଡା ମାଡ଼ କରିଥିଲେ, ଏବଂ ଯେତେବେଳେ ସନ୍ତୋଷ ସିଂ ଗଙ୍ଗୱାର ହ୍ୟାଣ୍ଡଲୁମ୍ ମିନିଷ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କୁ ପଥର ମାଡ଼ କରିଥିଲେ ବରଗଡ଼ରେ ଗୋଟେ MLAଙ୍କର ପ୍ରରୋଚନାରେ, ସେମାନେ କାହିଁ ଭୁଲି ଯାଉଛନ୍ତି? ଖାରବେଳ ସ୍ୱାଇଁ ଯିଏ ଉତ୍କଳ ଭାରତର ସଭାପତି ଥିଲେ, ତାଙ୍କୁ ମୁହଁରେ କଳା ବୋଲିକି ବୋଳିକି ମାଡ଼ ମାରିଥିଲେ। ତ ଏ କଥା ଗୁଡ଼ାକ ତ ସେମାନେ ନିଜେ କରିଛନ୍ତି, ନିଜେ ପଥ ପ୍ରଦର୍ଶନ। ଆମେ ଆମେ କେବେଳେ ଅଣ୍ଡା ଫିକି ନଥିଲୁ। ଜୟନାରାୟଣ ମିଶ୍ର ଅଣ୍ଡା ମାଡ଼କୁ ସମର୍ଥନ କରନ୍ତି? ନାଇଁ ନାଇଁ, ମୁଁ ଅଣ୍ଡା ମାଡ଼କୁ ସମର୍ଥନ କରୁନାହିଁ, କିନ୍ତୁ ଯେଉଁଟାକୁ ଗୋଟେ ସରକାର ଅନ୍ଧ ମୁକ ବଧିର ହୋଇଯାଏ ଏବଂ ନିଜ ଲୋକ ନିଜର ଅଭିଯୋଗକାରୀ ଲୋକଙ୍କୁ ବଞ୍ଚାଇବା ପାଇଁ କୌଣସି ହକ୍ ପର୍ଯ୍ୟନ୍ତ ଚାଲିଯାଏ, ସେଇ ଜାଗାରେ ଲୋକ ପାଖରେ ଆଉ ବିକଳ୍ପ କିଛି ନଥାଏ। ଏବଂ ଏଇଟା ବିଜୁ ଜନତା ଦଳ ହିଁ ଲୋକକୁ ଶିଖେଇଛି, ଆମେ ଶିଖେଇନୁ। ଆଜି ତାଙ୍କ ଉପରେ ପଡ଼ିଛି ବୋଲି ସେମାନେ ନୀତି ନୈତିକତାରେ କହୁଛନ୍ତି, କିନ୍ତୁ ଏ ଅଣ୍ଡା ମାଡ଼ ତ ସେମାନେ ବୈଜୟନ୍ତ ପଣ୍ଡାକୁ ପ୍ରଥମେ ମାରିକିରି ଆରମ୍ଭ କରିଥିଲେ, ସନ୍ତୋଷ ଗଙ୍ଗୱାରକୁ ପଥର ମାରିକିରି ଆରମ୍ଭ କରିଥିଲେ, ଆଜି ସେମାନେ କାହିଁ ସେଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି? ମୁଁ ତାର ସପକ୍ଷ ନୁହେଁ, ଅଣ୍ଡା ମାଡ଼ର ସପକ୍ଷ ନୁହେଁ, କିନ୍ତୁ ଅଣ୍ଡା ମାଡ଼ ତ ଓଡ଼ିଶା ରାଜନୀତିରେ ଚାଲିଛି, ସେମାନେ ଆରମ୍ଭ କରିଛନ୍ତି।